ବହୁତ ଦିନ ପରେ ମନ ହେଲା ଟିକେ ମ୍ୟାଗି ଖାଇବାକୁ। ମ୍ୟାଗି ପାଇଁ ପ୍ରଥମେ ପିଆଜକୁ ଏମିତି ଚୁନ ଚୁନ କରି କାଟିଦେଲି। ଆଉ ତାପରେ ଟମାଟୋକୁ ଏଇଭଳିଆ ଛୋଟ ଛୋଟ କରି 4 ପିସ୍ କାଟିଦେଲି। ଯେହେତୁ ମୋର ମ୍ୟାଗିର କ୍ୱାଣ୍ଟିଟି କମ୍ ଥିଲା ସେଥିପାଇଁ ମୁଁ ଅଳ୍ପ ଟମାଟୋ ନେଇଛି। ଆପଣମାନେ ନିଜ କ୍ୱାଣ୍ଟିଟି ହିସାବରେ ଟମାଟୋ ଆପଣମାନେ ୟୁଜ୍ କରିବେ। ତାପରେ ଟମାଟୋ କାଟି ସାରିଲା ପରେ ଗ୍ୟାସ୍ ଲଗେଇଦେଲି। ଗ୍ୟାସ୍ ଲଗେଇକି ଗ୍ୟାସରେ କଡ଼େଇ ବସେଇ ଦେଇକି କଡ଼େଇରେ ତେଲ ପକେଇଦେଲି। କଡ଼େଇ ତାତିଲା ପରେ ସେଥିରେ ଆଡ଼୍ କରିଦେବା ଜିରା। ଜିରା ଟିକେ ଫୁଟିଗଲା ପରେ ସେଥିରେ ଆଡ଼୍ କରିଦେବା ପିଆଜ ଏବଂ ତାପରେ ପିଆଜ ହେଇସାରିଲା ପରେ ଟମାଟୋ। ଟମାଟୋ ପିଆଜ ହେଇସାରିଲା ପରେ ସେଥିରେ ଟିକେ ମ୍ୟାଗି ମସଲା ପକାଇଦେବା ଏବଂ ତାପରେ ମ୍ୟାଗି ମସଲାକୁ ଟିକେ ଭଲରେ ପିଆଜ ଆଉ ଟମାଟୋ ସହିତ ମିକ୍ସ କରିସାରିଲା ପରେ ସେଥିରେ ଆମେ ଆଡ଼୍ କରିଦେବା ପାଣି। ମ୍ୟାଗିର କ୍ୱାଣ୍ଟିଟି ହିସାବରେ ଆପଣମାନେ ପାଣି ୟୁଜ୍ କରିବେ। ମୋତେ ତ ପିଆଜ ଟମାଟୋ ପକେଇ ମ୍ୟାଗି କରିବାକୁ ବହୁତ ବଢ଼ିଆ ଲାଗେ ଆଉ ଖାଇବାକି ବି ବହୁତ ଟେଷ୍ଟି ଲାଗେ। ଆପଣମାନଙ୍କୁ କେମିତି ମ୍ୟାଗି ପସନ୍ଦ ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମ୍ୟାଗିରେ ମ୍ୟାଗି ମସଲା ପକାଇଦେଲା ପରେ ଏମିତି ଟିକେ ଗୋଳେଇକି ପ୍ଲେଟ୍କୁ ସର୍ଭ କରିନେବେ। ତ ଆଜି ପାଇଁ ରହିଲା ଏତିକି ଭିଡ଼ିଓ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଦମଦାର ରେସିପି ସହିତ।